ସମସ୍ତଙ୍କୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଦେଖନ୍ତୁ ନବୀନ ସରକାର ଗୋଟେ କୋପରେଟର ମାନଙ୍କୁ ମାନେ ଦେଖନ୍ତୁ 50,000 କାହାକୁ ଲକ୍ଷେ କାହାକୁ କ'ଣ, କିନ୍ତୁ ଏଇଟା ହେଉଛି ଚତୁର୍ଥ ସ୍ତମ୍ଭ ଆମର ସାମ୍ବାଦିକ ଭାଇମାନଙ୍କ ପାଇଁ। ତାଙ୍କ ପାଇଁ ମେଡ଼ିକାଲର ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ ପେନ୍ସନ୍ର ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ ଚଳିବାର ବ୍ୟବସ୍ଥା ନାହିଁ, ତାଙ୍କର ମାନେ ଭଲ ମନ୍ଦ ବୁଝିବା ବ୍ୟବସ୍ଥା ନାହିଁ। ବହୁତ ବିମାନ ମାନେ ତାଙ୍କର ସବୁ ଯୋଜନା କରିକି ମାନେ ଦେଖାଉଛନ୍ତି, କିନ୍ତୁ ବର୍ତ୍ତମାନ ସାମ୍ବାଦିକ ଭାଇମାନେ ଗଳି କନ୍ଦିଛନ୍ତି। ଆଜି ଅଣକଣରୁ କଣରୁ ଆସି ଆଗେ ପ୍ରଚାର କରୁଛନ୍ତି ଆଗେ ସାମ୍ବାଦିକ ଭାଇମାନେ। ଆଜି ସାମ୍ବାଦିକ ଭାଇମାନେ ଆଗକୁ ବାହାରିଲେ ପଛେ ଯାଇକିରି କିଏ ଜାଣୁଛନ୍ତି, କିନ୍ତୁ ଆଜି ଦୁଃଖର ବିଷୟ ଆଜି ସେମାନଙ୍କ ପାଇଁ ବୋଲି କିଏ ଗୋଟେ ମାନେ ସହଯୋଗ କରୁନାହାନ୍ତି, ସାହାଯ୍ୟ କରୁନାହାନ୍ତି। ଗଣତାନ୍ତ୍ରିକ ମାନେ ଦେଶର ମାନେ ସବୁ ପର୍ଦ୍ଦା ଫ୍ଲାସ୍ କରୁଛନ୍ତି ଆମର ସାମ୍ବାଦିକ ଭାଇମାନେ, ତାଙ୍କ ପାଇଁ ଆଜି ଗୋଟେ ଲୋକଲୋଚନ ପାଇଁ ଗୋଟିଏ କ'ଣ ଗୋଟେ ବ୍ୟବସ୍ଥା କରିଛନ୍ତି କି ନାହିଁ, କିଛି କରୁନ। ସେଥିପାଇଁ ଆଜି ମୁଁ ଅନୁଷ୍ଠାନ ତରଫରୁ, ପ୍ରମିଳାଦେବୀ ଅନୁଷ୍ଠାନ ତରଫରୁ ଆଜି ଆମର ମହିଳାର ମେମ୍ବରମାନେ ସମସ୍ତେ ଆସି ଆଜି ସବ୍ କଲେକ୍ଟର ଅଫିସରେ ମେମ୍ବର ଅର୍ଡ଼ର ଦେବୁ। ଆଉ ଯଦି ଏଇଟା ଯଦି ନ ବ୍ୟବସ୍ଥା ଯଦି ନ ବୁଝୁଛନ୍ତି ନ କରୁଛନ୍ତି, ଆରଡିସି ଅଫିସରେ ଘେରାଉ କରି ବସୁ। ମହିଳା କଲ୍ୟାଣ ସଂଘ ତରଫରୁ ସାମ୍ବାଦିକ ଭାଇମାନେ ଆମର କାର୍ଯ୍ୟ କରୁଥିବା ସେମାନେ ତାଙ୍କୁ ସୁଯୋଗ ନ ଦେବାରୁ ମାନେ ପୋଲିସ ମାନେ ସହଯୋଗ ନ କରୁ